ନମସ୍କାର। ଆପଣମାନେ ଦେଖୁଛନ୍ତି ରିଧି ଦୁବାଇ 24। ଗୋଟେ ନାମ ତାଙ୍କର ପୂର୍ଣ୍ଣଚନ୍ଦ୍ର ଦାସ। କେତେ ଚାମଚାଗିରି କରିବାରେ କେତେ ଶୀର୍ଷକୁ ଆଗେଇ ଯାଇଛନ୍ତି, ଏ ଦେଖନ୍ତୁ। ପାଣ୍ଡିଆନକୁ ଅସୁବିଧା କ'ଣ ହେଉଛି? ଇଏ ପୂର୍ଣ୍ଣଚନ୍ଦ୍ର ଦାସ ତା ଜୀବନରେ କେବେ ଇଣ୍ଡିଆ ସାରା ଅଲଗା ଷ୍ଟେଟକୁ ଯାଇଛି? 25 ବର୍ଷ ଶାସନ କାଳରେ ଅଲଗା ଷ୍ଟେଟରେ ଅଲଗା ସରକାର ମାନେ କ'ଣ ଡେଭଲପମେଣ୍ଟ କରିଛନ୍ତି ଦେଖିଛି କି? ଦେଖିନି। ଇଏ ଖାଲି ପାଣ୍ଡିଆନର ପେଳ ଧରିବା, ପେଳ ଚାଟିବା ଶିଖିଛି। ଦେଖୁন ସେ କ'ଣ କହୁଛି। ପାଣ୍ଡିଆନ ଜଣେ ପ୍ରଶାସନିକ ଅଧିକାରୀ, ଯିଏ ବ୍ୟକ୍ତିଗତ ସଚିବ ଥିଲେ ନବୀନ ପଟ୍ଟନାୟକଙ୍କର, ଯିଏ ଓଡ଼ିଶା ବିକାଶରେ, ଯେହେତୁ ନବୀନ ପଟ୍ଟନାୟକ ଅସୁସ୍ଥ ଥିଲେ, ସେଇ ବାକି ସମୟରେ ସିଏ ଓଡ଼ିଶା ବିକାଶକୁ ଆଗେଇ ନେଇଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି ତାର ତାଙ୍କର ପାପ କଣ। ଆପଣମାନେ ଦିଲ୍ଲୀରେ ଯାଇକି କାନ୍ଧରେ ଗାମୁଛା ପକେଇକି ଗୁଜୁରାଟୀ, ରାଜସ୍ଥାନୀ, ମରାଠାଇ ମାନଙ୍କ ସାଙ୍ଗରେ ଗୋଡ଼ତଳେ ପଡୁଛନ୍ତି। ପାଣ୍ଡିଆନ ଦୋଷ କରିଦେଲେ ହେଁ? ଦେଖିଲେ ତ କ'ଣ କହୁଛି? ଅସୁବିଧା କ'ଣ? ବିଜେପି ବାଲା ଯାଇକି ଗାମୁଛା ପକେଇକି ବେକରେ ଏ ଗୁଜୁରାଟରେ ମାନଙ୍କ ଗୋଡ଼ ତଳେ ପଡ଼ୁଛନ୍ତି। ଆରେ ପୂର୍ଣ୍ଣଚନ୍ଦ୍ର ଦାସ, ତୋ 14 ପୁରୁଷ, ତ ଗାଁ ସାହି ପଡ଼ିଶା କିଛି ବର୍ଷ ଆଗରୁ ମହାତ୍ମା ଗାନ୍ଧୀଙ୍କ ଗୋଡ଼ ତଳେ ପଡ଼ୁଥିଲେ। ସିଏ କୋଉଠିକା ଲୋକ ଥିଲେ? ସିଏ ବି ଗୁଜୁରାଟୀ ଥିଲେ। ସେଇଟା ଭୁଲି ଯାଉଛି କେମିତି? ଖାଲି ନିଶ ଛାଡ଼ିକି ସାଇଜ କରିଦେଇକି ଫୁଟାଣିଆ ବାହାଦିଆ କଥା କହିଲେ ଚଳିବନି। ଆଗ ପଛ ଚିନ୍ତା କରି କହ।